आपण से स्थान रे छिड़ा प्रार्थना करबी पड़े आपण मान पाए आपण परिवार पाए कारण समय अति निकटवर्ती प्रार्थना करंतु अल्प समय तो बारे समय हे गेला मु जानि किंतु आज समय आ काली की बेल बना ए तो बारे आपण खोजले भी पाए ए समय की खोजले पाए
ପ୍ରାର୍ଥନା କର। ଜଳ ଜଞ୍ଜା ଆସିଲେ ଆସୁ, ଦୁଃଖ ହତାଶା ଆସିଲେ ଆସୁ, ମୁଁ ପଛକୁ ଫେରିବି ନାହିଁ ବୋଲି ଆପଣ ପ୍ରଭୁଙ୍କୁ ଠାରି ଦିଅନ୍ତୁ। ଆମେ ଆଜି ବିମୁଖ ହବୁ ନାହିଁ ବୋଲି ପ୍ରଭୁଙ୍କୁ ଠାରି, ମୁଁ ଆଉ ପଛକୁ ଫେରିବି ନାହିଁ, ମୁଁ ପ୍ରଭୁଙ୍କ ପାଇଁ ଆଗକୁ ଯିବି ବୋଲି ଆପଣ ଚିନ୍ତା। ଯଦି ଆପଣ ସମସ୍ୟାରେ ଅଛନ୍ତି, ଆପଣ ନିଜର ହସ୍ତ ଉଠାଇ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି କରନ୍ତୁ। ଆପଣ ଯଦି ରୋଗରେ ଅଛନ୍ତି, ନିଜର ହସ୍ତ ଉପରେ ଉଠାନ୍ତୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଆପଣଙ୍କ ପରିବାର ଯଦି କିଛି ସମସ୍ୟା ଅଛି, ପ୍ରଭୁଙ୍କୁ ଜଣାନ୍ତୁ। ଆପଣଙ୍କର ପାଠ ପଢା ଯଦି ହଉନାହିଁ, ଆପଣଙ୍କର ଯଦି ଚାକିରି ହଉନାହିଁ, ଆପଣ ବ୍ୟବସାୟରେ ସଠିକ ଭାବରେ ଆପଣଙ୍କର ଭଲ ଚାଲୁନାହିଁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଆସିଛି। ଏଇ ଦୋକାନରେ ମୁଁ କାଲି ଆସିବି ନ ଆସିବି, ଏ ମାସ ସରିଯିବ, ବର୍ଷ ସରିଯିବ, ଆଉ ଥରେ ଆପଣମାନଙ୍କ ସଙ୍ଗରେ 2024 ବର୍ଷରେ ଦେଖା ହେଇପାରେ, କିନ୍ତୁ ଆଉ ଥରେ ମୁଁ ସୁଯୋଗ ମତେ ମିଳିବ କି ନାହିଁ ମୁଁ ତା ଜାଣିବି। କିନ୍ତୁ ଆଜି ପ୍ରଭୁ ମତେ କୃପା କରିବେ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି, ଆପଣଙ୍କ ପରିବାର ପାଇଁ ମୁଁ ପ୍ରାର୍ଥନା କରିବି, এই ଗ୍ରାମ ପାଇଁ ମୁଁ ପ୍ରାର୍ଥନା କରିବି। କାରଣ ପ୍ରଭୁ ମତେ ଜଣେଇଛୁ ଅନେକ ସମସ୍ୟା ନେଇ ଆସିଛନ୍ତି, ଅନେକ ଦୁଃଖ ନେଇ ଆସିଛନ୍ତି। ଯୀଶୁଙ୍କ ନାମରେ ସମସ୍ତ ଦୁଃଖ ଦୂରେଇ ଯାଉ। ଆପଣ ଘୋଷଣା କରନ୍ତୁ, ପବିତ୍ର ଆତ୍ମା ଆପଣମାନଙ୍କୁ ଚାଳନା କରିବେ। ଧନ୍ୟବାଦ ପ୍ରଭୁ, ତୁମରି ସ୍ତୁତି କରୁଛୁ, ତୁମରି ବାକ୍ୟ ଲୋକମାନଙ୍କୁ ଅନୁଗ୍ରହ ପ୍ରଭୁ, ସେମାନଙ୍କ ଉପରେ ଦୟା କରିଛ ପ୍ରଭୁ। ଆଜି ସେମାନଙ୍କର ପାପକୁ ତମେ ଜଣେଇ ଦିଅ, ଯେପରି ସେମାନେ ଆଉ ପାପରେ ନ ରୁହନ୍ତୁ, ଯେପରି ସେମାନେ ଅନୁତାପ କରି ଫେରି ଆସିବେ, ଯେପରି ପଶ୍ଚାତାପ କରିବେ। ଓ ପ୍ରଭୁ, ବିମୁଖ ନ ହୋଇ ଫେରିବେ। ଓ ପ୍ରଭୁ, ତୁମଠାରେ ଲାଗି ରହିବେ, ସାହାଯ୍ୟ ଅନୁଗ୍ରହ କର ପ୍ରଭୁ, ଦୟା କର ପ୍ରାର୍ଥନା କର। ଏ ମଣ୍ଡଳୀ ତୁମର, এই ଲୋକମାନେ ତୁମର, ଏ ଗ୍ରାମର ଲୋକମାନେ ତୁମର, ଚାରିଟି ମଣ୍ଡଳୀ ମଧ୍ୟ ତୁମର ଅଛି ପ୍ରଭୁ। ପ୍ରଭୁ, କେବଳ ତୁମ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ଯଦି ବା ସେମାନେ ଅସୁସ୍ଥତାରେ ଅଛନ୍ତି, ରୋଗରେ ଅଛନ୍ତି, ବ୍ୟାଧିରେ ଅଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କର ରୋଗକୁ ତୁମେ ସୁସ୍ଥ କର, ସେମାନଙ୍କର ଶଯ୍ୟାକୁ ତୁମେ ଉଠାଅ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ସମସ୍ତ ଗୌରବ ମହିମା ତୁମରି ହେଉ ପ୍ରଭୁ। ଏଠାରେ ବସିଥିବା ପ୍ରତ୍ୟେକ ଆଶୀର୍ବାଦ ପ୍ରାଣକର୍ତ୍ତା ଯୀଶୁଙ୍କ ନାମରେ।